नमस्कार अर्गस्त ग्राउंड जीरो सहित अपूर्व राज्य में कोरोना काहीकि बढ़ुचे ए प्रश्न एवं सबू राज्यवासी मध्य जो गोटे गोटे लकडाउन सटडाउन चली नाइट कर्फ्यू लागू करा सप्ताहत सटडाउन चली सत्य राज्य में कोरोना ग्राफ धीरे धीरे जदि एवं कमुच्छे कि कौन पर बढ़ुचे 8000-9000 प्रतिदिन संख्या आसूरी राज्य में कोरोना को नहीं तो राज्य में काहीकि बढ़ुची कोरोना स्वास्थ्य विशेषज्ञ कहते जे गाँव में भोजी भात और राजधानी में पाठुआ नियम मानुन संक्रमण वृद्धि पाचे जेतिक मृत्यु संख्या बाहरी ता दुई सप्ताह तलर बोली कहते डाक्टर नीरज मिश्र जितेबाला नियमित 11000 संक्रमित बाहर से रोगी मृत्यु घटे राज्य में खूब शीघ्र चिन्हट आंटीजेन आंटीजेन टेस्ट उपर गुरुत्व दि जाऊँगी कोरोना संक्रमित किए अच्छी कि नहीं तो डाक्टर नीरज मिश्र सीधासल कहते सहर से अपाठुआ नागरिक मैंने जो आप आज से उदाहरण पाइप किभली भाव सावित्री आ रज पालन करने कि अपाठुआ अशिक्षित सहरी दुकान पछपटे जाई भिड़ लगे लुगापटा किणवाई से भाया आलोक आशुतोष हम पुरी प्रतिनिधि कि समय तेज़ पुरी चित्र देखते पुरी में किभली भाव सरकार स्पष्ट नियम रही दिन 11टा जाए लोके चलप्रचल करें तापर सरकार कटकणा को मानवा लोके फूक उड़ाई देखते तो नीरज मिश्र डाक्टर नीरज मिश्र जेकि स्वास्थ्य विशेषज्ञ कौन पर राज्य में कोरोना संक्रमण वृद्धि पाई से नहीं कौन प्रतिक्रिया रखिंट प्रथम आसन शुणिने जैसे मृत्यु जो देखे दुई पूर्वर केस्र लोड कारण मृत्युटा यूजुअली केस डिटेक्शन 13.8 डेज आवरेज हुए तेना 14 डेज पर हुए तेनाली आम जो देखे केसेस 11000-12000 रेंज रे तेणु आम अनदर टू विक्स पर जितने देखिए नंबर ऑफ केसेस निश्चय डेथ भी कमी जीवो गोटे गोटे कि देखिए सुपर स्प्रेडर इवेंट गाँव मानक कारण बर्तन गाँव मानक देखिए प्रोपोर्शनेटली सहरांचल अपेक्षा गाँव मानक बेसी नंबर ऑफ केसेस आसे सुपर स्प्रेडर इवेंट माने जो बाहर उड़ा कर किसी गोटे आर्टिकल देखते गोटे गोटे बाहर 40-50 जन एकाठी पजिट बाहर जाने लोक भी 300-400 हो जाते बाहर उड़ाकर कहीं से मास्क हरिका पिंधुना सहीटा को जब आम कौन से पर बंद करें भिलेज लेवल जो सरपंच को जमी पावर दिखाई सरपंच को जमी कलेक्टर पावर दिखाई है सरपंच मैंने इनश्योर करदे बाहर कोविड एप्रोप्रिएट जो गाइडलाइन गवर्नमेंट इश्यू करती फॉलो हम ताले सुपर स्प्रेडर इवेंट गुटा आम ये करें जो ग्रामांचल बेस अच्छे सहरांचल एते ना वैक्सीनेशन तो गोटे हूँ आम मन रखा ये रोग आमको बंची रहा पड़ो तेना वैक्सीनेशन टा कम कर सीवियर डिजीज और डेथ को कमई दे 100% प्रोटेक्शन दौनी आमर देखाई आमर जो आस्ट्राजेनेका वैक्सीन यूके स्टडी देखाला जो आम जो डेल्टा वेरिएंट जो इंडियन वेरिएंट जो आगु कहते अगेंस्ट डेथ अगेंस्ट 80% प्रोटेक्शन दूसरी गोटे सिंगल शॉट तो छोट छोट सहरांचल और ग्रामांचल लोके कोविड नियम को मानुछन कि नहीं कोविड को नहीं सचेतन अच्छा कि नहीं जानापी आम ग्राउंड को जी आम सहित नीलगिरी अच्छा प्रतिनिधि प्रियनाथ प्रियनाथ नीलगिरी प्रथम जानवाक चाहिए कुचिंडार प्रतिनिधि सौम्यरंजन कितना प्रथम नीलगिरी नहीं चलु प्रियनाथ पाखक प्रियनाथ नीलगिरी वर्तमान लोके सचेतन ना जे कोरोना यही भाव तांडव रचुच्छे कोरोना लोकों जीवन लोके सचेतन से ही अनुसार सरकार के नियम को मानुंट ना मानुना आपन तो ग्राउंड में बुलू थे अनेक लोकों सहित मिशुवे से सहित कथा होते हैं लोके सचेतन अच्छा ना ना देखो अपूर्व आम जहाँ कह ग्राउंड नीलगिरी जो अच्छे विभिन्न आदिवासी नीलगिरी आदिवासी अंचल लोक मैंने सचेतन हो पारि ना बर्तमान सुधा जहाँ कह जो बालेश्वर आज जहाँ रिपोर्ट आसोड़ लोक कोरोना आक्रांत होते जहाँ चिंताजनक बाहर कितु आम जो देखा नीलगिरी जो लोक मैं सब अच्छा से बर्तन सुधा सचेत कहीं ना जो मैंने पजिट बाहर से मैंने गाँव में बुलूँ कौन से बारण करने कौन से अधिकारी स्थानीय जो स्वास्थ्यकर्मी मैंने बारण कला सुधा भी से मानु ना अमान्य होती किसी लोक मास्क पिंधु ना सामाजिक दूरता बजाय रखु ना जो धरतु जी भोजीभत करवाह भोजीभत आयोजन कर पुलिस पाखु परमिशन आज 25 कि घर देखे शहश लोक खाली कर स्थानीय प्रशासन पक्ष तार कारण बांधि मो सहित सीधा साल अच्छा ग्राउंड अच्छी मो सहित स्थानीय सरपंच अच्छा प्रतिक्रिया ना कौन रोच असुविधा कौटे रोच असुविधा कहीं लोक मैंने मानु ना जहाँकि आक्रांत संख्या धीरे धीरे बढ़िया लगे लोक आसिक सात दिन तो टीएमसी खुला सात दिन रोचे करा फास्ट सी कले जो मान पॉजिटिव बाहर सी घर को पला किसी दिन मानते कौ कथा
ମାନେ ଲୋକମାନେ ତ କିଛି ବି ମାନୁନାହାନ୍ତି, ଫାଷ୍ଟ ଦେଉନାହାନ୍ତି, ଦୂରତା ମେଣ୍ଟେନ କରୁନାହାନ୍ତି, ମାନେ ଟିଏମସି ଚାଲିକି ଲାଭ ହବ କଣ? ଆମେ ପଇସାଟା ଖାଲି ଅନୁସାରେ ଖର୍ଚ୍ଚ କରୁଛେ, ମାନେ ସିଏ କିଛି କାମରେ ଲାଗୁଛି ଶୁଣୁଥିଲେ ଅପୂର୍ବ ଯୋଉ କହୁଥିଲେ ଯେ ସ୍ଥାନୀୟ ସରପଞ୍ଚ ଯୋଉ ଅଛନ୍ତି ତାଙ୍କୁ ରାଜ୍ୟ ସରକାର ଜିଲ୍ଲାପାଳ କ୍ଷମତା ଦିଆଯାଇଛି, ତାଙ୍କ କଥା ବି ଲୋକମାନେ ଅମାନ୍ୟ କରୁଛନ୍ତି, ଗୋଟେ ସମନ୍ୱୟ ଅଭାବ ରହୁଛି ସ୍ଥାନୀୟ ପ୍ରଶାସନ କିମ୍ବା ସରପଞ୍ଚ ଲୋକମାନଙ୍କ ମଧ୍ୟରେ ସଚେତନର ଅଭାବ ଦେଖାଯାଇଛି। ମୋ ସହିତ ଜଣେ ସ୍ଥାନୀୟ ସମାଜସେବୀ ଅଛନ୍ତି ବା ସ୍ଥାନୀୟ ଲୋକ ଅଛନ୍ତି, ସେ ଗାଁ ଆମେ ଦେଖିଲେ ତାଙ୍କୁ ଗାଁ ଗାଁ ଲୋକ ଯାଇକି ବୁଝାଉଛନ୍ତି, କିନ୍ତୁ ତାପରେ ବି ଲୋକମାନେ ଅମାନ୍ୟ ହେଉଛନ୍ତି। କଣ କହିବେ ଯୋଉ ଲୋକମାନଙ୍କୁ ଯାଇକି ଆପଣ ବୁଝାନ୍ତି, ଆମେ ଦେଖିଛୁ ଯେ ମାସ୍କ ବ୍ୟବହାର କରିବା ପାଇଁ, ସାନିଟାଇଜର ବ୍ୟବହାର କରିବା ପାଇଁ, ସାମାଜିକ ଦୂରତା କରିବା ପାଇଁ, ତା କଣ ପାଇଁ ମାନବତା ଅମାନ୍ୟ କଣ ପାଇଁ? ଲୋକଙ୍କର ଅଭ୍ୟାସ ଲୋକ ଜିନିଷ ବ୍ୟତିକ୍ରମ ଦେଖାଯାଉଛି, ସେମାନଙ୍କୁ ଯେତେ ସଚେତନ କଲେ ବି ମାସ୍କର ବ୍ୟବହାରରେ ସେମାନଙ୍କର ଅସୁବିଧା କଣ ହବ ଏ କଥା ସେ ଆଦିବାସୀ ସେକ୍ଟରର ଲୋକମାନେ ଆମେ ଯେତେ ସଚେତନ ଭିତରକୁ ଯାଉ ବୋଲୁଛୁ, ସେ କିନ୍ତୁ ସେ ଭିତରେ ଏ କଥା ବୁଝିବା ନାରାଜ। ସେମାନେ ଗୋଟିଏ କଥା କହୁଛନ୍ତି ଆମର ପରିଶ୍ରମ କରୁଛୁ ସେଥିପାଇଁ ଆମକୁ ଏ କରୋନା ଆକ୍ରମଣ କରିପାରିବ ନାହିଁ, ତେଣୁ ସେମାନେ ଗୋଟିଏ ଜାଗାରେ ବସିବା ହାଣ୍ଡିଆ ଖାଇବା ଏ କରିକି ବିଦ୍ୟାବୃତ୍ତିର ଅଭାବ ସକାଶେ ସେ ଯାହା କହିଲେ ହୋଇପାରେ ନା, ଆମେ ସାମାଜିକ ଭାବରେ ବାଲେଶ୍ୱର ନୀଳଗିରିରୁ ଯେଉଁ ଚିତ୍ର ଦେଖାଉଥିଲେ ଆମ ପ୍ରତିନିଧି ପ୍ରିୟନାଥ, ସରପଞ୍ଚ ନିଜେ ହାତ ଟିକି ଦେଉଛନ୍ତି, ଅସହାୟ ପ୍ରକାଶ କରୁଛନ୍ତି ଯେ ଲୋକଙ୍କୁ ବୁଝାଯାଉଛି କିନ୍ତୁ ଲୋକେ ମାନୁନାହାନ୍ତି। ସେପଟେ ଗ୍ରାମବାସୀ ମଧ୍ୟ ସମାନ ପ୍ରତିକ୍ରିୟା ରଖୁଛନ୍ତି ଯେ କିଛି ଲୋକ ଯେଉଁମାନେ ଅମାନ୍ୟ ହେଉଛନ୍ତି ସେମାନଙ୍କୁ ବାରମ୍ବାର ବୁଝାଇଲା ପରେ ମଧ୍ୟ ସେମାନେ ବୁଝୁନାହାନ୍ତି, ଆଉ କିଛି ଲୋକଙ୍କ ପାଇଁ ଏହି ସମସ୍ୟା ଉପୁଜିଛି, କିଛି ଲୋକଙ୍କ ପାଇଁ ଅନ୍ୟ ଲୋକମାନେ ସଂକ୍ରମିତ ହେଉଛନ୍ତି, ହଇରାଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗ୍ରାଉଣ୍ଡ ଜିରୋରେ ଅନ୍ୟ ଅଞ୍ଚଳକୁ ମଧ୍ୟ ଯିବା, ଆଉ କିଛି ରାଜ୍ୟର ଅଞ୍ଚଳକୁ ଯିବା, ଛୋଟ ସହରାଞ୍ଚଳ ହେଉ ଗ୍ରାମାଞ୍ଚଳକୁ ଯିବା, ସେଠି ସ୍ଥିତି ପରଖିବା ଯେ ସେଠାରେ ଲୋକେ ସଚେତନ ଅଛନ୍ତି ନା ପ୍ରକୃତରେ ଏଭଳି ଅମାନିଆଙ୍କ ସଂଖ୍ୟା ସବୁଠି ଅଛି, ସବୁଠି ବଢ଼ି ବଢ଼ି ଚାଲିଛି। ସମୟ ହେଉଛି ଏକ ବ୍ରେକ୍ର, ବ୍ରେକ୍ରୁ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ରେ ସ୍ୱାଗତ। ଅର୍ଗସ ଗ୍ରାଉଣ୍ଡ ଜିରୋରେ ଆମେ ଆପଣଙ୍କୁ ଦେଖାଉଛୁ ଯେ ରାଜ୍ୟର ଗ୍ରାମାଞ୍ଚଳର ସ୍ଥିତି କ'ଣ ରହିଛି ଏବଂ ସେଠାକାରେ ଲୋକେ ସଚେତନ ଅଛନ୍ତି କି ନାହିଁ। କୁଚିଣ୍ଡା ନେଇ ଚାଲୁଛୁ, କୁଚିଣ୍ଡାରେ ଅଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ଅଛନ୍ତି। ସୌମ୍ୟରଞ୍ଜନ, ପ୍ରିୟନାଥ ନୀଳଗିରିରୁ ଯେଉଁ ଚିତ୍ର ଦେଖାଇଲେ, ସରପଞ୍ଚ ନିଜେ ସ୍ୱୀକାର କରୁଛନ୍ତି ଯେ କିଛି ଅମାନିଆଙ୍କ ପାଇଁ କୋଭିଡ୍ ନିୟନ୍ତ୍ରଣ କରିବା ବର୍ତ୍ତମାନ ଅସମ୍ଭବ ହୋଇପଡ଼ୁଛି, କଷ୍ଟସାଧ୍ୟ ହୋଇପଡ଼ୁଛି, ତ କୁଚିଣ୍ଡାର ଚିତ୍ର କୁହନ୍ତୁ ଯେ କୁଚିଣ୍ଡାରେ ଲୋକେ ନିୟମ ମାନୁଛନ୍ତି କି ନାହିଁ, ସରପଞ୍ଚ ସେମାନଙ୍କୁ ଆକଟ କରୁଛନ୍ତି କି ନାହିଁ, ଜିଲ୍ଲା ପ୍ରଶାସନ ସକ୍ରିୟ ଅଛି କି ନାହିଁ, ଏ ତମାମ ଅପଡେଟ୍ ଦିଅନ୍ତୁ ତ କୁଚିଣ୍ଡାରୁ। ଧୀରେ ଧୀରେ ବୃଦ୍ଧି ପାରୁଛି, ଆମେ କିଛି ଅଞ୍ଚଳ ମଧ୍ୟ ବୁଲିଛୁ, ସେଠାରେ ସ୍ଥିତି ପରଖିଛୁ, ସେ ଅଞ୍ଚଳରେ ଲୋକମାନେ ଯୋଉଭଳି ଭାବରେ ମାସ୍କ ବ୍ୟବହାର କରୁନାହାନ୍ତି, ସାମାଜିକ ଦୂରତା ପାଳନ କରୁନାହାନ୍ତି, ତା ସହିତ କିଛି ଜାଗାରେ ମଧ୍ୟ ଲୋକମାନେ ଭୋଜିଭାତର ଆୟୋଜନ କରୁଛନ୍ତି। ଏସବୁ ଆୟୋଜନ କରିବାର ମୁଖ୍ୟ କାରଣ ହେଲା ତାଙ୍କୁ ଯୋଉ ଯୋଉ ନିୟମ କାନୁନ ଯୋଉ ତାଙ୍କୁ ରହିଛି, ତାଙ୍କ ଅଞ୍ଚଳରେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନ ପହଞ୍ଚି ପାରିନି, ସେଠାକୁ ସ୍ଥାନୀୟ ସରପଞ୍ଚ କିମ୍ବା ଜନପ୍ରତିନିଧି ଯାଉନାହାନ୍ତି, ସେମାନଙ୍କୁ ସଚେତନ କରାନ୍ତି, ସଚେତନ ଅଭାବରୁ ଲୋକମାନେ ନିୟମକୁ ଅମାନ୍ୟ କରୁଛନ୍ତି। ଆଉ କିଛି ସ୍ଥାନରେ ଏମିତି ଦେଖିବାକୁ ମିଳୁଛି ଯେ ପୋଲିସର ଡରରେ ଲୋକମାନେ ମାସ୍କ ବ୍ୟବହାର କରୁଛନ୍ତି କିମ୍ବା ଯୋଉ ଗାଇଡଲାଇନ୍ ରହିଛି ଗାଇଡଲାଇନ୍କୁ ପାଳନ କରୁଛନ୍ତି, କିନ୍ତୁ ଯୋଉ ପୋଲିସ ପଳେଇଲା ପରେ ସେ ଯୋଉ କଥାକୁ ସେଇ କଥା ଲୋକମାନେ ଗଳା ବାଟକୁ ରଖିଛନ୍ତି, ସେଠାକୁ ଯିବା ଆସିବା କରୁଛନ୍ତି, କୋଉଠି ନା କୋଉଠି ଦୋକାନ ବଜାର ମଧ୍ୟ କିଛି ମାତ୍ରାରେ ଖୋଲା ରହୁଛି, ଯୋଉଠି ଲୋକମାନେ ପ୍ରତ୍ୟେକ ଦିନ ଯାଇକି ସେଠାରେ ଭିଡ଼ ଲଗାଉଛନ୍ତି। ଆଉ ଯୋଉ ଗାଇଡଲାଇନ୍ ରହିଛି 7ଟାରୁ ଯୋଉ 11ଟା ପର୍ଯ୍ୟନ୍ତ ଯୋଉ ଗାଇଡଲାଇନ୍ ରହିଛି, ଗାଇଡଲାଇନ୍କୁ ଲୋକ ପାଳନ କରୁଛନ୍ତି, ଲୋକମାନେ ଯୋଉଭଳି ଭାବରେ ମାସ୍କ ବ୍ୟବହାର କରୁନାହାନ୍ତି, ସାମାଜିକ ଦୂରତା ପାଳନ କରୁନାହାନ୍ତି, ତା ସହିତ କିଛି ଜାଗାରେ ମଧ୍ୟ ଲୋକମାନେ ଭୋଜିଭାତର ଆୟୋଜନ କରୁଛନ୍ତି। ଏସବୁ ଆୟୋଜନ କରିବାର ମୁଖ୍ୟ କାରଣ ହେଲା ତାଙ୍କୁ ଯୋଉ ଯୋଉ ନିୟମ କାନୁନ ଯୋଉ ତାଙ୍କୁ ରହିଛି, ତାଙ୍କ ଅଞ୍ଚଳରେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନ ପହଞ୍ଚି ପାରିନି, ସେଠାକୁ ସ୍ଥାନୀୟ ସରପଞ୍ଚ କିମ୍ବା ଜନପ୍ରତିନିଧି ଯାଉନାହାନ୍ତି, ସେମାନଙ୍କୁ ସଚେତନ କରାନ୍ତି, ସଚେତନ ଅଭାବରୁ ଲୋକମାନେ ନିୟମକୁ ଅମାନ୍ୟ କରୁଛନ୍ତି। ଆଉ କିଛି ସ୍ଥାନରେ ଏମିତି ଦେଖିବାକୁ ମିଳୁଛି ଯେ ପୋଲିସର ଡରରେ ଲୋକମାନେ ମାସ୍କ ବ୍ୟବହାର କରୁଛନ୍ତି କିମ୍ବା ଯୋଉ ଗାଇଡଲାଇନ୍ ରହିଛି ଗାଇଡଲାଇନ୍କୁ ପାଳନ କରୁଛନ୍ତି, କିନ୍ତୁ ଯୋଉ ପୋଲିସ ପଳେଇଲା ପରେ ସେ ଯୋଉ କଥାକୁ ସେଇ କଥା ଲୋକମାନେ ଗଳା ବାଟକୁ ରଖିଛନ୍ତି, ସେଟାକୁ ଯିବା ଆସିବା କରୁଛନ୍ତି, କୋଉଠି ନା କୋଉଠି ଦୋକାନ ବଜାର ମଧ୍ୟ କିଛି ମାତ୍ରାରେ ଖୋଲା ରହୁଛି, ଯୋଉଠି ଲୋକମାନେ ପ୍ରତ୍ୟେକ ଦିନ ଯାଇକି ସେଠାରେ ଭିଡ଼ ଲଗାଉଛନ୍ତି। ଆଉ ଯୋଉ ଗାଇଡଲାଇନ୍ ରହିଛି 7ଟାରୁ ଯୋଉ 11ଟା ପର୍ଯ୍ୟନ୍ତ ଯୋଉ ଗାଇଡଲାଇନ୍ ରହିଛି, ଗାଇଡଲାଇନ୍କୁ ଲୋକ
ପାଳନ କରୁଥିବ ନଥିବା ବେଳେ ପୋଲିସ ସଜାଗ ହେଲେ ମଧ୍ୟ ଚୋର ଯୋଉ ଲୋକମାନେ ରହିଛନ୍ତି ଲୋକମାନଙ୍କ ପାଇଁ ଗଳାଘାଟ ଅନେକ ଅଛି, ସେଥିରେ ପ୍ରତି ମଧ୍ୟ ପ୍ରଶାସନ ଦୃଷ୍ଟି ଦେବା ଆବଶ୍ୟକ ଅଛି। ଆଉ କିଛି ସ୍ଥାନରେ ଗ୍ରାମାଞ୍ଚଳରେ ଏବେ ବି ମଧ୍ୟ ପ୍ରଶାସନ ପହଞ୍ଚି ପାରିନି, ସେଠାକାର ଲୋକ ମାସ୍କ କଣ ଜାଣିନାହାନ୍ତି, ସାନିଟାଇଜର କଣ ଜାଣିନାହାନ୍ତି, ସୋସିଆଲ ଡିଷ୍ଟାନ୍ସ କେମିତି ପାଳନ କରାଯାଏ ତାଙ୍କୁ ମଧ୍ୟ ଅବଗତ ନାହିଁ। ଯୋଉ ଗ୍ରାମାଞ୍ଚଳରେ କିପରି ଭାବରେ ଏତେ ଜଣାପଡ଼ୁଛି ଲୋକମାନେ କେତେ ସଚେତନ ଅଛନ୍ତି, କାହିଁକି ପ୍ରଶାସନ ସେ ଦିଗରେ ତତ୍ପର ଦେଖନି। ବିଲକୁଲ ଚିଣ୍ଡାରେ ମଧ୍ୟ ସମାନ ସ୍ଥିତି, ଯେ କିଛି ଅମାନିଆ ଅଛନ୍ତି, କିଛି ଲୋକ ଏପର୍ଯ୍ୟନ୍ତ ସଚେତନ ମଧ୍ୟ ହୋଇନାହାନ୍ତି ହୋଇନାହାନ୍ତି। ପ୍ରିୟନାଥ ଆପଣଙ୍କ ପାଖକୁ ପୁଣିଥରେ ଫେରିବି ନୀଳଗିରିକୁ। ପ୍ରିୟନାଥ ଆପଣଙ୍କ ପାଖରେ ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କ ପ୍ରତିକ୍ରିୟା ନିଅନ୍ତୁ, ଯେ ପ୍ରକୃତରେ ଭୁଲ କେଉଁଠି ରହୁଛି, ସଚେତନ କରାଯାଇ ପାରୁନି ନା ସଚେତନତା ସତ୍ତ୍ୱେ କିଛି ଲୋକ ଅମାନିଆ ହେଉଛନ୍ତି। ଦେଖନ୍ତୁ ଅପୂର୍ବ, ଆମେ ଯାହା ପ୍ରଥମେ କହିଥିଲୁ ଲୋକମାନେ ସଚେତନ ହଉନାହାନ୍ତି। ପ୍ରଶାସନ ପକ୍ଷରୁ ଗତ ବର୍ଷ ଯେଭଳି କରାହେଇଥିଲା ଯେଉଁମାନେ ପଜିଟିଭ ହଉଥିଲେ ତାଙ୍କୁ ଚିହ୍ନଟ କରିକି ଟିଏମସି ସେଣ୍ଟର ରଖାହଉଥିଲା, କିନ୍ତୁ ଏ ବର୍ଷ ଚଳିତ ବର୍ଷ ଟିଏମସି ସେଣ୍ଟର କରାଯାଇନି। ଯେଉଁମାନେ ପଜିଟିଭ ହଉଛନ୍ତି ତାଙ୍କୁ ଘରେ ରଖିବା ପାଇଁ କୁହାଯାଉଛି, କିନ୍ତୁ ସେମାନେ ଘରେ ମାନୁନାହାନ୍ତି। ଯେଉଁମାନେ ପଜିଟିଭ ହଉଛନ୍ତି ସେମାନେ ଆସି ଦୋକାନ ବଜାର ଆସୁଛନ୍ତି, ମାର୍କେଟିଂ କରୁଛନ୍ତି, ଲୋକ ଅନ୍ୟ ଲୋକମାନଙ୍କ ସହିତ ସଂସ୍ପର୍ଶରେ ଆସୁଛନ୍ତି, କିନ୍ତୁ ତାର ଯେଉଁ ସଂକ୍ରମଣ ଆସ୍ତେ ଆସ୍ତେ ବୃଦ୍ଧି ପାଉଛି। ମୋ ସହିତ ଆଉ ଜଣେ ସରପଞ୍ଚ ଅଛନ୍ତି, ଆମେ ତାଙ୍କ ସହିତ ପ୍ରତିବାଦ ନେବା, ସେ ଯୋଉ ଲୋକମାନଙ୍କ ସହିତ ସେ ମିଶୁଛନ୍ତି ଏବଂ କଣ କହିବେ ସେମାନେ କାହିଁକି ବଢୁଛି, କଣ କହିବେ ଏ ଯୋଉ ସ୍ଥାନୀୟ ସଂକ୍ରମଣ ହାର ଦିନକୁ ଦିନ ବଢିବାର ଲାଗିଛି। ଲୋକମାନେ ମାନୁନାହାନ୍ତି, ସାନିଟାଇଜର କରୁନାହାନ୍ତି, ଲୋକ ମାସ୍କ ପିନ୍ଧୁନାହାନ୍ତି, ଯାହାଫଳରେ ସଂକ୍ରମଣ ଦିନ ଦିନ ବଢୁଛି। ଆମେ ଅନେକ ସଚେତନ କରୁଛୁ, ସମସ୍ତେ ମାସ୍କ ପିନ୍ଧନ୍ତୁ, ଆମେ ସଚେତନ ଅନେକ ସଚେତନ ରଖାନ୍ତି। ସେମାନେ ମାନୁନାହାନ୍ତି କିଛି, ସେମାନେ ବୋଲୁଛନ୍ତି, ପରିଚୟ ହେଲେ ସେମାନେ ବୋଲୁଛନ୍ତି, ତେଣୁକରି ଆମେ ସଚେତନ କରୁଛୁ ସେମାନେ ଘର ରୁହନ୍ତୁ ଏବଂ ଅନ୍ୟମାନଙ୍କୁ ଘରେ ରଖିବା ପାଇଁ। ଘରେ ବସିଲେ ନିହାତି ସେମାନେ ଆଉ ହବନି, ଘରେ ନ ବୁଲିକି ଯଦି ବାହାରେ ବୁଲିବେ ନିହାତି ପଜିଟିଭ ସେମାନଙ୍କ ଅନ୍ୟ ଜଣଙ୍କୁ ବସିବ। ଦେଖନ୍ତୁ ଅପୂର୍ବ, ଯୋଉ କହୁଥିଲେ ଯୋଉମାନେ ପଜିଟିଭ ବାହାରୁଛନ୍ତି ସେମାନେ ଯୋଉ ଯେହେତୁ ଆଦିବାସୀ ଦଳ ଲୋକ ବା ଯୋଉ ଗରିବ ଦଳ ଲୋକ ସେମାନଙ୍କ ପାଇଁ ଘରେ ସେଭଳି ସୁବିଧା ନାହିଁ, ସଂକ୍ରମିତ ରହିବା ପାଇଁ ସେମାନଙ୍କ ପାଇଁ ସେପାରେଟ ବାଥରୁମ୍ ନାହିଁ, ସେପାରେଟ ରୁମ୍ ନାହିଁ। ଯେହେତୁ ଆଦିବାସୀ ଗରିବ ଲୋକ ସେମାନଙ୍କ ପାଇଁ ଗୋଟିଏ ରୁମ୍ ବା ଦୁଇଟା ରୁମ୍ ଥାଏ, ଜାଣିବାକୁ ଚାହୁଁଛୁ ଯେ ରାଜ୍ୟ ସରକାରଙ୍କ ତରଫରୁ ଗାଇଡଲାଇନରେ ସ୍ପଷ୍ଟ ଭାବେ କୁହାଯାଉଛି ଯେ ବିବାହ ବ୍ରତ ହଉ ବା କାହାର କେଉଁ ପ୍ରିୟଜନଙ୍କ ମୃତ୍ୟୁ ଘଟିଲେ ଶୁଦ୍ଧି କାର୍ଯ୍ୟ ହେଉ, ସବୁଥିରେ ନିର୍ଦ୍ଦିଷ୍ଟ ସଂଖ୍ୟକ ଲୋକ ଯୋଗ ଦେଇ ପାରିବେ ବୋଲି ଏ ନେଇ ନିୟମ କରାଯାଇଛି। ସେଇ ନିୟମ ଗ୍ରାମାଞ୍ଚଳରେ ପାଳିତ ହେଉଛି ନା ଏହାକୁ ଖୁଲମଖୁଲା ଉଲ୍ଲଂଘନ କରାଯାଉଛି, ଯେ ପ୍ରକୃତରେ ସେତିକି ସଂଖ୍ୟକ ଲୋକେ ଉପସ୍ଥିତ ରହୁଛନ୍ତି ନା ଅଧିକ ସଂଖ୍ୟକ ଲୋକେ ଉପସ୍ଥିତ ରହୁଛନ୍ତି? ଦେଖନ୍ତୁ, ଯୋଉ ରାଜ୍ୟ ସରକାର ଯୋଉ ଗାଇଡଲାଇନ୍ କରୁଛି ବିବାହ ଭୋଜି ହଉ ବା ଶୁଦ୍ଧିକ୍ରିୟା ହଉ 25 ଜଣଙ୍କୁ ଅନୁମତି ଦିଆଯାଉଛି, କିନ୍ତୁ ସେମାନେ ପୋଲିସ ପାଖରୁ ପରମିଶନ ଆଣୁଛନ୍ତି, ତାପରେ ଗ୍ରାମାଞ୍ଚଳ ଦେଖିବାକୁ ମିଳୁଛି ଯେ 25ରୁ ଉର୍ଦ୍ଧ ସେମାନଙ୍କ 100ରୁ ଉର୍ଦ୍ଧ ଲୋକଙ୍କ ପାଇଁ ଭୋଜିବାସ କରୁଛନ୍ତି, ତାପରେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ସେମାନଙ୍କ ପାଇଁ ଚଢ଼ଉ ଜାରି କରାଯାଉଛି, କିନ୍ତୁ ମ୍ୟାକ୍ସିମମ୍ ଜାଗାରେ ଯୋଉ ଗଳା ବାଟ ଦେଇକି ଖସି ହଉଛନ୍ତି, ଅମାନ୍ୟ ମାନେ ମାନୁନାହାନ୍ତି। ଯେଉଁମାନେ ଶିକ୍ଷିତ ଅଶିକ୍ଷିତ ଲୋକମାନେ ସିନା ସଚେତନ ହେଇପାରନ୍ତି, କିନ୍ତୁ ଶିକ୍ଷିତ ହୋଇକି ଯେଉଁମାନେ ଉଚ୍ଚ ଶ୍ରେଣୀ ଲୋକମାନେ ସେମାନେ ବି ଆର କଡ଼ାକଡ଼ି ଭାବେ ଉଲ୍ଲଂଘନ କରୁଛନ୍ତି। ଅର୍ଥାତ୍ ପୋଲିସ କେବଳ ପରମିଶନ ଦେଇକି ଚୁପ୍ ବସିଯାଉଛି, ସେ ପରମିଶନ ପ୍ରକୃତରେ ପାଳନ ହେଉଛି କି ନାହିଁ ପୋଲିସ ତାହା ମଧ୍ୟ ଯାଞ୍ଚ କରିବାକୁ ଯାଉନାହିଁ, ଏହା କୁହାଯାଇପାରେ। ନିଶ୍ଚିତ ଭାବେ କହିବା ଯୋଉ ପରମିଶନ ପୋଲିସ ଦେଉଛି, କିନ୍ତୁ ପୋଲିସ ପରମିଶନ ଦେଲା ପରେ ଯୋଉ ଡେଟ୍ରେ ଯୋଉ ଜାଗାରେ ଭୋଜିବାଟା ହଉଛି ସେମାନଙ୍କୁ ଜାଗାକୁ ଯିବା ଦରକାର ନିହାତି, ତାଙ୍କୁ ଚେକ୍ କରିବା ଦରକାର ଯେ ଯୋଉ ଲୋକମାନଙ୍କୁ ଯୋଉ 25 ଜଣଙ୍କ ଲିଷ୍ଟ ଦିଆ ହେଇଛି ଯୋଉ ନା ବାଇ ନେମ୍ରେ ସେମାନଙ୍କୁ ଦେଖିବା ଦରକାର ଯେ ଏଇ ଲୋକ ଏତିକି ଅଛନ୍ତି କି ନାହିଁ, କିନ୍ତୁ ତା ସେଥିରେ ଯାହାକି ଅଭିଯୋଗ ହଉଛି ସେଥିରେ ପୋଲିସ ପକ୍ଷରୁ ଥିଲା କାର୍ଯ୍ୟ। ବିଲକୁଲ, ଲୋକଙ୍କୁ ଆମେ ମଧ୍ୟ ବାରମ୍ବାର ସଚେତନ କରାଉଛୁ, ଅନୁରୋଧ ମଧ୍ୟ କରୁଛୁ ଯେ ରାଜ୍ୟ ସରକାରଙ୍କ ତରଫରୁ, କେନ୍ଦ୍ର ସରକାରଙ୍କ ତରଫରୁ ଯେଉଁ ସବୁ ଗାଇଡଲାଇନ୍ ପ୍ରସ୍ତୁତ କରାଯାଇଛି କରୋନାକୁ ନିୟନ୍ତ୍ରଣ କରିବା ପାଇଁ, କରୋନା ମୁକାବିଲା ପାଇଁ, ତାହାକୁ ପାଳନ କରନ୍ତୁ। ଆପଣଙ୍କ ସୁରକ୍ଷା ପାଇଁ, ଆପଣ କେଉଁଭଳି ସୁସ୍ଥ ରହିବେ ସେଥିପାଇଁ ସରକାର ପ୍ରତ୍ୟହ କୌଣସି ନା କୌଣସି ନିୟମ କରୁଛନ୍ତି, ଯୋଜନା ମଧ୍ୟ କରୁଛନ୍ତି, କିନ୍ତୁ ଆପଣ ଯଦି ସଚେତନ ନ ରହିବେ, ଯଦି ଗାଇଡଲାଇନ୍କୁ ପାଳନ ନ କରିବେ, ତାହେଲେ ଆପଣ ହିଁ ଆପଣଙ୍କର କ୍ଷତି କରିବେ। ସମୟ ହେଉଛି ଆଉ ଏକ ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ, ଆଉ କିଛି ଅଞ୍ଚଳର ଗ୍ରାଉଣ୍ଡ ଜିରୋ ସ୍ଥିତି ଦେଖାଇବୁ। ବ୍ରେକ୍ର ପୁଣିଥରେ ସ୍ୱାଗତ। ଅର୍ଗସ ଗ୍ରାଉଣ୍ଡ ଜିରୋକୁ। ଗ୍ରାମାଞ୍ଚଳରେ ସ୍ଥିତି ନିୟନ୍ତ୍ରଣ ବାହାରକୁ ଯାଉଛି, କ'ଣ ପାଇଁ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି ସେ ନେଇ ଡକ୍ଟର ନିରଜ ଦାସ ମଧ୍ୟ କହିଛନ୍ତି ଯେ କେଉଁଭଳି ଭାବେ ସେଠାରେ ଲୋକେ ଆଇନ କାନୁନକୁ ମାନୁନାହାନ୍ତି, ଗାଇଡଲାଇନ୍କୁ ଫଲୋ କରୁନାହାନ୍ତି, ଫଳରେ ଏଭଳି
सब सम्मुखीन होती लोक संक्रमित संख्या बढ़ुच्च पूर्व आम नीलगिरी स्थित देखिले कुचिंडार स्थित देखिले वर्तमान ढेंकानाल नहीं चलु अच्छा प्रतिनिधि विप्लव राउल अच्छा विप्लव ढेंकानाल रु चित्र आसीला बादीपाला जो गोटे गाँ पूरा संक्रमित होता कोरोना द्वारा कोरोना आक्रांत होता पूरा गाँव को सिल कर तो ढेंकानाल ग्रामांचल उपरे प्रशासन गोटेपटे से ही चित्र को देखा जाए प्रशासन नियंत्रण ना कहुपे अंपटे गोटे गाँ संक्रमित होगापर अन्न्य ग्रामांचलवासी अन्य ग्रामवासी माने सचेतन होती ना जे आम जदि नियम न मानव हे तो आम से कोरोना संक्रमित हो पार हाँ निश्चित भाव में देखो अपूर्व आम जदि कह ढेंकानाल जिले में वर्तमान कोरोना स्थिति कोरोनार ग्राफ ऊपर मुह हेबार लगी वर्तमान सहर छाड़ी कोरोना वर्तमान ग्रामांचल मुखा होदि कह गत किछि दिन पूर्व गोटे गाँ हूँ सदर जो पारिखेता गाँ रही जहाँ आलोचना कर बादीपाला अनुषित होता जहाँफल से ही गाँव एका थरक दिन के 119 जन पॉजिटिव आक्रांत चिन्हट होते जदि कह यह केवल पारिखेता नुह अन्न्य गाँव में जो सांस्कृतिक कार्यक्रम पाला कहतु अलग जो जिनस कहतुगुड़ लोक मैंने करुँचान भोजी भात आसर जमुच जहाँ देखा मिलूँ साई साई में गाँ गाँव बस्ती बस्ती मानक जदि प्रशासन कथा कह आम गत किसी दिन पूर्व ढेंकानाल जिला मुख्य चिकित्सा अधिकारी प्रतिक्रिया नहीं सी भी राजी होते सी भी एकमत होते गाँव गाँ मुह बर्तमान कोरोना है लोक मैंने सचेतनता होना प्रशासन दृष्टि तत्पर होगा आवश्यक ना स्थिति सांघातिक होगा बस जदि कह आज कोरोना कथा कह तेज आज टेस्टिंग 1600 ऊपर टेस्टिंग 503 पॉजिटिव केस वर्तमान 31 जहाँकि राज्य हार और जातीय हार ठार ऊर्धर रोची जदि जिला प्रशासन ए प्रति दृष्टि नद जदि कठोर पदक्षेप न निए तेब ढेंकानाल स्थिति आगक संगीन हो अपूर्व तो विप्लव यहाँ मैं जानवाक चाहूँ जिला प्रशासन तरफ नियमित भाव ग्रामांचल जांच करा कि ना ग्रामांचल उपर नजर रखा जा ना जे के सांस्कृतिक कार्यक्रम अनुषित होती बहुत भोजी अनुषित होतहर अनुषित होगुड़ी तनखी करना करना केवल परमिशन दे पुलिस चुप बसुची जिला प्रशासन चुप बसुच्छे हाँ देखो अपूर्व जदि कह बर्तमान जो गाँव जो उत्सव गुड़े से प्रशासन किसी रोक लगुना जदि कह अलिखित जो आम दरकार जो लिखित किसी जो थाना मान आसवा दरकार जो सब परमिशन से गुड़िकर अणा जाऊना लोक मैंने अलिखित भाव में लोक मैंने पुलिस आढ़ुआड़े सब कार्यक्रम चलती कह प्रशासन प्रशासन ए प्रति तत्पर बर्तमान बर्तमान सुधा होना विप्लव यह जानवाक चाहूँ जो गोटे गाँ पूरा संक्रमित है अन्न्य ग्रामवासी सचेतन तो ना देखु जो पारिखेदार जो 119 केस आसते केवल से नुह हिंदोल ब्लक कथा कहतु कि परजंग ब्लक कथा कहतु परजंग ब्लक हिंदोल ब्लक सदर ब्लक गुड़िकन्य गाँ गुड़िकहे ऊर्ध बर्तमान केस बाहर देखा मिलूँ बर्तमान आम कहीपर स्पष्ट भाव में कहीपर जो बर्तमान सुधा गाँव रोक मैंने ओके तो नीलगिरी पुणी थे चलु प्रियनाथ अच्छे प्रतिनिधि प्रियनाथ शेष रिएक्शन देवाक चाहिए वर्तमान परिस्थिति में सरपंच कौन अमानी आम कथा मानुना एभली स्थले जिला प्रशासन आउ कौन कार्यानुष्ठान ना उचित आउ कौन प्लान करवा उचित जे के भाव ग्रामांचल कम से कम कोरोना जीक व्यापी से नियंत्रण कर तो ग्रामांचल स्थिति वर्तमान नियंत्रण बाहर को जाऊँगी और कौन पर ग्रामांचल स्थिति यह भाव ग्रामांचल कोरोना संख्या बढ़िवार लगुच डाक्टर नीरज मिश्र के भाव ग्रामांचल विवाह भोजी उपरे नियंत्रण रोना प्रशासन व्रत भोजी शुद्धिक्रिया उपरे नियंत्रण रोना सेपटे लोके अमान्या तेणु ग्रामांचल स्थिति धीरे धीरे संगीन होती किंतु लोके सचेतन रुहतु लोके सुरक्षित रुहतु एवं कम से कम कोरोना विरोध लड़ाई सरकार जो सब गाइडलाइन पालन करुछंती सरकार जो सब गाइडलाइन जारी करुछंती लोके पालन करुँ समस्त अर्गस ग्राउंड जीरो क्वेट रखुचु नमस्कार।